ଏଥର ସୁଯୋଗ ମିଳିଥିବାରୁ ମୁଁ ଆନନ୍ଦିତ ଏବଂ ଗର୍ବିତ। ଏଥିରେ ମୁଁ ଶ୍ରେୟ ଦେବୀ ମୋ ମା ବାପାଙ୍କୁ, ମା ଦୁର୍ଗାଙ୍କୁ, ମା କାଳୀଙ୍କୁ, ମା ସମଲେଶ୍ୱରୀ ଦେବୀଙ୍କୁ, ବରଗଡ଼ ଅଞ୍ଚଳବାସୀଙ୍କୁ, ଶାସନ ପ୍ରଶାସନ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦରେ ଚଳିତ ବର୍ଷ ମୁଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ। ଏଥର ମୋତେ ସୁଯୋଗ ମିଳିଛି। ଏଇଟା ତ ଏ ଚୟନ ପ୍ରକ୍ରିୟା ହଠାତ୍ ହେଇଛି ଚାରି ଜଣଙ୍କ ଭିତରେ। ଆଜିଠୁ ମାସିକ କାଳ ରହିଲା ଧନୁଯାତ୍ରା, ତେଣୁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଏଥର କମ୍ପିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ଅପେକ୍ଷା କର, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ। ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସ୍ରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।